ଭାରତ ସରକାର ଉର୍ଜା ଯୋଜନା ମାଧ୍ୟମରେ ଧାମରାଠାରୁ ବୋକାରୋ ପର୍ଯ୍ୟନ୍ତ ଗ୍ୟାସ୍ ପାଇପ୍ଲାଇନ୍ ବିଛାଇବା କାର୍ଯ୍ୟ କରିଛନ୍ତି। ଏହି ପାଇପ୍ଲାଇନ୍ ଅନୁଗୁଳ ଜିଲ୍ଲା ଦେଇ ଯାଉଥିବା ବେଳେ ଗ୍ୟାସ୍ ପାଇପ୍ ବିଛାଇବା କାର୍ଯ୍ୟ ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ କରୁଛନ୍ତି। ପାଇପ୍ଲାଇନ୍ଟି ଛେଣ୍ଡିପଦା ବ୍ଲକ୍ ଛେଣ୍ଡିପଦା ବାହାଳସାହି ମାଝିସାହି ଗ୍ରାମ ମଧ୍ୟ ଦେଇ ଯାଉଛି। ଛେଣ୍ଡିପଦା ଗ୍ରାମର ବହୁ ଲୋକଙ୍କ ଜମି ଛେଣ୍ଡିପଦା ଗ୍ରାମ ଜଙ୍ଗଲ ମଧ୍ୟରେ ଏହି ପାଇପ୍ଲାଇନ୍ ଯାଉଛି। ଗେଲ୍ ଇଣ୍ଡିଆ କମ୍ପାନୀ ସ୍ଥାନୀୟ ପ୍ରଶାସନକୁ ଧରି ଛେଣ୍ଡିପଦା ଲୋକଙ୍କୁ ଜୋର ଜବରଦସ୍ତ କରୁଛି। ଲୋକମାନଙ୍କ ସହିତ କୌଣସି ବିଚାର ବିମର୍ଶ ହିଁ ନାହିଁ। ଆଉ ଆଗାମୀ ଦିନରେ ଯଦି ଏ ପ୍ରକାର ପ୍ରଶାସନ ଛେଣ୍ଡିପଦା ଅଞ୍ଚଳର ଲୋକଙ୍କୁ ବେଖାତିର ମନୋଭାବ କରେ, ଆଜି ହେଉଛି ଅହିଂସା ଉପାୟ ହେଉଛି, ଆଗାମୀ ଦିନରେ ହିଂସାକୁ ବି ହାତକୁ ବି ନିଆଯିବ, ଏଠାରେ କୌଣସି ଦ୍ୱିମତ ନାହିଁ। ଠିକାଦାରୀ କରୁଥିବା ଗେଲ୍ ଇଣ୍ଡିଆ କର୍ତ୍ତୃପକ୍ଷ ଲୋକମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ନକରି ଜବରଦସ୍ତ ପୁଲିସ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ଧରି ପାଇପ୍ ବିଛାଇବା କାମ ଜାରି ରଖିଛନ୍ତି। ଆମେ ଏଠୁ ଛାଡ଼ିବୁ ନାହିଁ, ବିନା ଅନୁମତିରେ ତାକୁ ଛାଡ଼ିବୁ ନାହିଁ। ସେ ଚୋରଙ୍କ ଭଳିଆ ଆସିକିନା ପ୍ରଶାସନକୁ ଧରିକିନା ଏ ତହସିଲଦାର ଥାନା ବାଲା ରେଞ୍ଜରକୁ ଧରିକିନା ଏଠି ପାଲା କରୁଛି। ଆମେ ଟୋଟାଲ ଛାଡ଼ିବୁ ନାହିଁ, ଆମେ ମରିବୁ ପଛକା ଛାଡ଼ିବୁ ନାହିଁ। ଏନେଇ ଗ୍ରାମର ଶତାଧିକ ଗ୍ରାମବାସୀ ଆଜି ଛେଣ୍ଡିପଦା ତହସିଲ ଅଫିସ୍ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଗ୍ରାମବାସୀମାନଙ୍କୁ ସମର୍ଥନ ଜଣାଇ ଛେଣ୍ଡିପଦା ବଣିକ ସଂଘ ମଧ୍ୟ ଏହି ବିକ୍ଷୋଭରେ ସାମିଲ ହୋଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଯୋଜନାରେ ଧାମରାଠାରୁ ବୋକାରୋ ପର୍ଯ୍ୟନ୍ତ ଯାଉଥିବା ଗ୍ୟାସ୍ ପାଇପ୍ଲାଇନ୍ ଛେଣ୍ଡିପଦା ଦେଇ ଯାଉଛି। ଛେଣ୍ଡିପଦା ଅଞ୍ଚଳବାସୀଙ୍କର ଜୀବନ ଜୀବିକା, ଜଙ୍ଗଲ ଏବଂ ଜମି ଏଥିରେ କ୍ଷତିଗ୍ରସ୍ତ ହେଉଛି। କମ୍ପାନୀ ପ୍ରଶାସନ ଗ୍ରାମବାସୀଙ୍କ ସହିତ ବିନା ଆଲୋଚନାରେ ପ୍ରଶାସନକୁ ଧରି ଜୋର ଜବରଦସ୍ତ କାମ ତାର ଆରମ୍ଭ କରିନେଇଛି। ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଛେଣ୍ଡିପଦା ଗ୍ରାମବାସୀ ବୃନ୍ଦ। ଆଜି ତହସିଲ ଅଫିସ୍ଠାରେ ଗ୍ରାମର ସମସ୍ତ ଲୋକମାନେ ଏକାଠି ହୋଇ ଏହାର ବିରୋଧ କରିଛନ୍ତି। ସେମାନଙ୍କର ଦାବି ରହୁଛି ପ୍ରଧାନମନ୍ତ୍ରୀଙ୍କ ଉର୍ଜା ଯୋଜନାରେ ହେଉଥିବା କାମ ହେଉ, କିନ୍ତୁ ଗ୍ରାମବାସୀଙ୍କ ସହିତ ଆଲୋଚନା ହେଉ, ଗ୍ରାମବାସୀଙ୍କର କ୍ଷତି ହେଉଥିବା ଜଙ୍ଗଲ ଜମି ଏହାର ଉପଯୁକ୍ତ କ୍ଷତିପୂରଣ ଦିଆଯାଉ, ଦେଖାଯାଉ ସେମାନଙ୍କର ଆନ୍ଦୋଳନ କେତେ ଦୂର ଯାଉଛି ବା କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦେଉଛନ୍ତି କି ନାହିଁ। ଅନୁଗୁଳ ଛେଣ୍ଡିପଦାରୁ ହଟକିଶୋରଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।